ସମସ୍ତଙ୍କୁ ନମସ୍କାର। ପିଲାମାନେ ଆଜି ଆମ ପାଇଁ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ଯେଉଁ ବେସ୍ଲାଇନ୍ ଟେଷ୍ଟ ଆମେ କରିବୁ, କେମିତି କରିବୁ, ପ୍ରଶ୍ନ କେମିତି ହେଇଛି ଏବଂ ବେସ୍ଲାଇନ୍ କରିବା ଦ୍ୱାରା ଆମେ କ'ଣ ଜାଣିବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ସେ ଅନୁସାରେ କ'ଣ ସବୁ ଶିକ୍ଷଣ କାର୍ଯ୍ୟ କରିବୁ, ସେ ବିଷୟରେ ଆମ ସହିତ ଅଛନ୍ତି ଡକ୍ଟର ତାପସ କୁମାର ନାୟକ, ଆସିଷ୍ଟାଣ୍ଟ ଡିରେକ୍ଟର D.EL.ED, ଯିଏକି ଏ ବିଷୟରେ ସବୁ ବୁଝାବୁଝି କରୁଛନ୍ତି। ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି, ସାର୍ ଜଏନ୍ କରିଛନ୍ତି ଆଜି, ତେଣୁ ସାର୍ କ'ଣ କହୁଛନ୍ତି ଭଲ ମନ ଦେଇକରି ଶୁଣିବା ଆଉ ସେହି ଅନୁସାରେ କରିବ। ବେସ୍ଲାଇନ୍ ହେଉଛି ଆମର ଆଧାର ଏବଂ ଏ ବେସ୍ଲାଇନ୍ ଅନୁସାରେ ଆମେ ଆକ୍ଟିଭିଟି କରିବା ଏବଂ ତାପରେ ଯେତେବେଳେ ଏଣ୍ଡ ଲାଇନ୍ ଟେଷ୍ଟ ହେବ କେମିତି କରିବା ସେ ବିଷୟରେ ସେ ସମ୍ୟକ ଧାରଣା ଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ତାପସ ସାର୍ଙ୍କୁ, ତାପସ ସାର୍ ଉପସ୍ଥାପନ କରିବେ। ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ। ସୋ ଏଥିରେ ମୋର କେତୋଟି କଥା କହିବାର ଅଛି, ଯେଉଁଟାକି ବ୍ରହ୍ମା ସାର୍ ଅଲରେଡ଼ି କହିସାରିଲେଣି। ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆମେ ଯେଉଁ କରୁଛେ, ଏଇ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ କୁହାଯାଇଛି ଯେ ଗୋଟେ ବେସ୍ଲାଇନ୍ ଆସେସମେଣ୍ଟ କରାଯିବ ପିଲାମାନଙ୍କର। ସୋ ଯେଉଁ ପିଲାମାନେ ଯୋଗ ଦେଇଛନ୍ତି ତାଙ୍କର ଗୋଟେ ବେସ୍ଲାଇନ୍ ଆସେସମେଣ୍ଟ କରାଯିବ। ସୋ ମୁଁ ମୂଳରୁ ପୁଣି ଥରେ କହିଦେଉଛି ଯେ ଯେତେବେଳେ ଆମେ କହୁଛେ ଯେ ଆମର ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ, ସୋ ସେଥିରେ ଆମେ ତିନୋଟି ଦିଗ ପ୍ରତି ଗୁରୁତ୍ୱ ଦେଇଛେ। ଗୋଟେ ହେଉଛି ବିଷୟଗତ ଧାରଣା, ଗୋଟେ ହେଉଛି କୋ କରିକୁଲାର ଆକ୍ଟିଭିଟିସ୍, ଆଉ ଗୋଟେ ହେଉଛି ସୋସିଓ ଇମୋସନାଲ ଲର୍ଣ୍ଣିଂ ଅଫ୍ ଦ ଚିଲଡ୍ରେନ୍। ସୋ ଯେତେବେଳେ ଆମେ କହୁଛେ ବିଷୟଗତ ଧାରଣା, ଆମେ ଦୁଇଟି ବିଷୟ ପ୍ରତି ବିଶେଷ କରି ଗୁରୁତ୍ୱ ଦେଇଛେ। ଗୋଟେ ହେଉଛି ଲାଙ୍ଗୁଏଜ୍ ବା ଓଡ଼ିଆ ଭାଷା, ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ ବା ଗଣିତ। ସୋ ଏଇ ଦୁଇଟି ବିଷୟବସ୍ତୁ ଉପରେ ଆମେ ଗୁରୁତ୍ୱ ଦେଇଛେ। କୋ କରିକୁଲାର ଆକ୍ଟିଭିଟିଜ୍, ସୋସିଓ ଇମୋସନାଲ ଲର୍ଣ୍ଣିଂର ଆମେ କୌଣସି ଆସେସମେଣ୍ଟ କରୁନେ। ସେଟା ଆମ କାର୍ଯ୍ୟକ୍ରମକୁ ଅଧିକ ରୁଧିମନ୍ତ ଏବଂ ଆନନ୍ଦଦାୟୀ କରିବା ପାଇଁ ଆମେ ସେଗୁଡ଼ିକୁ ଖଞ୍ଜିଛେ। ସୋ ଆମେ ଯେତେବେଳେ ଇଭାଲୁଏସନ୍ କରିବା ବା ଆସେସମେଣ୍ଟ କରିବା କଥା କହୁଛେ ବେସ୍ଲାଇନ୍ରେ, ଯେଉଁ ଦୁଇଟି ଆମେ ସବଜେକ୍ଟ ନେଇଛେ, ଲାଙ୍ଗୁଏଜ୍ରେ କରାଯିବ ଏବଂ ମ୍ୟାଥମେଟିକ୍ସରେ କରାଯିବ। ବ୍ରହ୍ମା ସାର୍ ଅଲରେଡ଼ି କହିସାରିଲେଣି ଯେ ବେସ୍ଲାଇନ୍, ବେସ୍ ହେଉଛି ଆଧାର ବା ଯେଉଁଟା ଭିତ୍ତିଭୂମି ବା ମୂଳଦୁଆ ଘରର, ଯେତେବେଳେ ତିଆରି ହୁଏ, ଯେତେବେଳେ ଘର ତିଆରି ହୁଏ ତାର ଗୋଟେ ବେସ୍ ପଡ଼େ ଗୋଟେ। ସୋ ଏଇଟା ହେଉଛି ଆଧାର। ତା ଅର୍ଥ ଆମ ପାଖକୁ ଯେଉଁ ପିଲାମାନେ ଆସିଛନ୍ତି ସେମାନଙ୍କର ବର୍ତ୍ତମାନର ଷ୍ଟାଟସ୍ କ'ଣ, ହ୍ୱାଟ୍ ଇଜ୍ ଦେୟାର ପ୍ରେଜେଣ୍ଟ ଷ୍ଟାଟସ୍, ତାହା ଜାଣିବା ହେଉଛି ଏ ବେସ୍ଲାଇନ୍ ଆସେସମେଣ୍ଟର ମୁଖ୍ୟ କାମ। ସୋ ବେସ୍ଲାଇନ୍ ଆସେସମେଣ୍ଟର ଯଦି ଅନ୍ୟ କାମ କହିବା, ଯଦି ମୁଁ ମୋ ପିଲାଙ୍କର ବର୍ତ୍ତମାନର ଯେଉଁ ସ୍ତର ଯଦି ଜାଣିବି, ତାଙ୍କୁ ମୁଁ ସେହି ଅନୁଯାୟୀ ତାଙ୍କ ପାଇଁ କାର୍ଯ୍ୟକଳାପ କରିବି, ତାଙ୍କ ପାଇଁ ସେହି ଅନୁଯାୟୀ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବି ଏବଂ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ସେଥିପାଇଁ ସହଯୋଗ କରିବି, ଏବଂ ଯଦ୍ୱାରା ସେମାନଙ୍କର ଇଣ୍ଡିଭିଜୁଆଲ ପ୍ରୋଗ୍ରେସ୍ ବା ବ୍ୟକ୍ତିଗତ ବିକାଶ ହେଇପାରିବ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଆ। ଏବଂ ତା ସହିତ ବେସ୍ଲାଇନ୍ ଆମେ ଯେଉଁ ଆସେସମେଣ୍ଟ କରୁଛେ, ତାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସର୍ବଭାରତୀୟ ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, ସୋ ସେ କାର୍ଯ୍ୟକ୍ରମ ସରିଲା ପରେ ଦେଖାଯାଏ ଯେ ତାର ଇଫେକ୍ଟିଭନେସ୍ ବା ଫଳପ୍ରଦତା କେତେ। ସୋ ସେଥିପାଇଁ ଗୋଟେ ବେସ୍ଲାଇନ୍ ଆସେସମେଣ୍ଟ କରାଯାଏ ଏବଂ ଗୋଟେ ଏଣ୍ଡଲାଇନ୍ ଆସେସମେଣ୍ଟ କରାଯାଏ, ବା ବେସ୍ଲାଇନ୍ ସର୍ଭେ ଆମେ କହୁ, ଏଣ୍ଡଲାଇନ୍ ସର୍ଭେ କହୁ। ସୋ ବେସ୍ଲାଇନ୍ ସର୍ଭେରେ ପିଲାଙ୍କର ଯେତିକି ନମ୍ବର ରଖିଥାନ୍ତି ବା ଯାହା ସେମାନେ ପରଫର୍ମ କରିଥାନ୍ତି, ତାକୁ ଏଣ୍ଡଲାଇନ୍ ଯେତେବେଳେ କାର୍ଯ୍ୟକ୍ରମ ସରିବ, ଧରନ୍ତୁ ଆମେ କହିଛେ ଅକ୍ଟୋବର ମାସର ଲାଷ୍ଟ ୱିକ୍ରେ ଯେତେବେଳେ ଆମର କାର୍ଯ୍ୟକ୍ରମ ସରିବାକୁ ଯାଉଛି, ଅକ୍ଟୋବର ମାସର ଯେଉଁ ଫାର୍ଷ୍ଟ ୱିକ୍ରେ, ଅକ୍ଟୋବର 10 ଭିତରେ ଯେତେବେଳେ ଆମର କାର୍ଯ୍ୟକ୍ରମ ସରିବ, ପୁଣି ଆମେ ଗୋଟେ ଏଣ୍ଡଲାଇନ୍ ଟେଷ୍ଟ କରିବା। ସୋ ଏଇ ବେସ୍ଲାଇନ୍ରେ ପିଲାଙ୍କର ଫଳାଫଳ ଏବଂ ଏଣ୍ଡରେ ଯେଉଁ ଟର୍ମିନାଲ ଆମେ ଯେଉଁଟାକୁ କହୁଛୁ, ଟର୍ମିନାଲ ଆସେସମେଣ୍ଟରେ ପିଲାଙ୍କର ଫଳାଫଳ, ସୋ ବେସ୍ଲାଇନ୍ ଆସେସମେଣ୍ଟ ଏବଂ ଟର୍ମିନାଲ ଆସେସମେଣ୍ଟ, ଏ ଦୁଇଟା ଆସେସମେଣ୍ଟରେ ପିଲାମାନଙ୍କର ଫଳାଫଳକୁ ଆମେ ଯଦି ତୁଳନା କରିବା, ତାହେଲେ ଆମେ କହିପାରିବା ଯେ ଆମର କାର୍ଯ୍ୟକ୍ରମଟା ଫଳପ୍ରଦ ହେଇଛି। ସୋ ଯଦି ବେସ୍ଲାଇନ୍ରେ ପିଲାମାନେ ଯେତିକି ସ୍କୋର କରିଥିବେ, ଯଦି ଟର୍ମିନାଲରେ ତାଠୁ ଅଧିକ ସ୍କୋର କରିଛନ୍ତି, ତାହେଲେ ଆମେ ଜାଣିବା ଯେ ସେ ପିଲାଟିର ପ୍ରଗତି ହେଇଛି। ଯଦି ବେସ୍ଲାଇନ୍ ଠୁ ସେ ଟର୍ମିନାଲରେ କମ୍ ନମ୍ବର ରଖିଲା, ତାହେଲେ ଆମେ ଜାଣିବା ଯେ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦେଇଛନ୍ତି ସେଟା ତ ଫଳପ୍ରଦ ହେଇନି, ରାଦର ସେଟା ହେଉଛି ପିଲାର ଇମ୍ପ୍ରୁଭମେଣ୍ଟକୁ ନେଗେଟିଭଲି ଆଫେକ୍ଟ କରିଛି, ତାର ଫଳାଫଳକୁ ନକାରାତ୍ମକ ଦିଗରେ ପ୍ରଭାବିତ କରିଛି। ସୋ ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ବେସ୍ଲାଇନ୍ ଆସେସମେଣ୍ଟ ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ କରାଯାଇଥାଏ। ଏଣ୍ଡଲାଇନ୍ଟାକୁ ଆମେ ଯେଉଁଟାକୁ କହୁଛୁ ଯେ ଗୋଟେ ଟର୍ମିନାଲ ଆସେସମେଣ୍ଟ ବୋଲି ଆମେ କହୁଛୁ। ସୋ ତାର ମୁଖ୍ୟ ଚାରିଟା କଥା ଅଛି, ଯେ ପ୍ରଥମେ ହେଉଛି ପ୍ରେଜେଣ୍ଟ ଷ୍ଟାଟସ୍ଟାକୁ ଜାଣିବା,
ପ୍ରତ୍ୟେକ ପିଲାର ଇଣ୍ଡିଭିଜୁଆଲ୍ ଚାଇଲ୍ଡର। ଦ୍ୱିତୀୟ କଥା ହେଉଛି ପ୍ରେଜେଣ୍ଟ ଷ୍ଟାଟସ୍କୁ ଜାଣିଲେ ତଦନୁଯାୟୀ ଆମେ ଆକ୍ଟିଭିଟି ତିଆରି କରିବା। ତୃତୀୟ କଥା ହେଉଛି ତାର ପ୍ରୋଗ୍ରେସ୍ଟାକୁ ଆମେ ନିଜେ ବ୍ୟକ୍ତିଗତ ଭାବରେ ଜାଣିପାରିବା। ଏବଂ ଚତୁର୍ଥ ହେଉଛି ଆମେ ଯେଉଁ କାର୍ଯ୍ୟକ୍ରମଟା କରିଛେ, ଯେଉଁ ଅଲ୍ଟରନେଟିଭ୍ ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମ, ତାର ଫଳପ୍ରଦ କେତେ ହେଇଛି ସେଟାକୁ ଆମେ ରାଜ୍ୟ ସ୍ତରରେ ଜାଣିପାରିବା, ଜିଲ୍ଲା ସ୍ତରରେ ଜାଣିପାରିବା, ବ୍ଲକ ସ୍ତରରେ ମଧ୍ୟ ଜାଣିପାରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଅଲ୍ଟରନେଟିଭ୍ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ଯେଉଁଟା SCRT, ୟୁନିସେଫ୍ ଏବଂ ଆମର ସମସ୍ତ ଡାଏଟ୍, ବାଇଟ୍ ଏବଂ ETI ତରଫରୁ କରାଯାଇଛି, ଏହା ଏକ ଅଭିନବ କାର୍ଯ୍ୟକ୍ରମ ଯାହାକୁ ଭାରତ ସରକାର ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ଏଇଟା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଭାରତ ସରକାର କହିଛନ୍ତି। ସେଥିପାଇଁ ଆପଣମାନେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମର ସବୁ ଡାଏଟ୍ ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆସିବା ବେସ୍ଲାଇନ୍ ଆସେସ୍ମେଣ୍ଟ ଆମେ କେମିତି କରିବା, ଯେଉଁଟାକି ଆଜିର କାର୍ଯ୍ୟକ୍ରମର ମୁଖ୍ୟ। ସୋ ବେସ୍ଲାଇନ୍ ଆସେସ୍ମେଣ୍ଟ କରିବା ପାଇଁ ଆମେ ଦୁଇ ପ୍ରକାରର ଦୁଇଟା ସେଟ୍ କ୍ୱେଶ୍ଚିନ୍ କରିଛୁ। ଗୋଟେ ଗୋଟେ କ୍ୱେଶ୍ଚିନ୍ ହେଉଛି ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ଆପଣଙ୍କ ପାଖରେ ଆସିକି, ସେମାନଙ୍କ ପାଇଁ ଗୋଟେ ସେଟ୍, ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏ ସମସ୍ତଙ୍କ ପାଇଁ ଗୋଟେ ସେଟ୍। ଦ୍ୱିତୀୟ ତୃତୀୟ ପାଇଁ ଗୋଟେ ପ୍ରଶ୍ନପତ୍ର ହେଇଛି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏ ସବୁ ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନପତ୍ର ହେଇଛି। ତେଣୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଗୋଟେ ପ୍ରଶ୍ନପତ୍ର କାହିଁକି ହେଇଛି? ଯେ ଆମେ ଚିନ୍ତା କଲୁ ରାଜ୍ୟ ସ୍ତରରେ ଏବଂ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିକି କଲୁ ଯେ ପିଲାମାନଙ୍କର ପ୍ରାୟ 2 ବର୍ଷ ହେଲା ପାଠପଢ଼ା ଲସ୍ ହେଇଛି। ଅଷ୍ଟମ ଶ୍ରେଣୀରେ ଯେଉଁ ପିଲା ପାଠ ପଢୁଛି ତାର ଷ୍ଟାଣ୍ଡାର୍ଡ ବି ସେଇ ଅଷ୍ଟମ ଶ୍ରେଣୀର ନାହିଁ, ତେଣୁ ଆମେ ମିନିମମ୍ ଦେଖିବା ଯେ ସେ ଚତୁର୍ଥ ଶ୍ରେଣୀ ସ୍ତରର ପାଠଟା ଜାଣିଛି କି ନାହିଁ, ଚତୁର୍ଥ ଶ୍ରେଣୀ ସ୍ତରର ପାଠ ଜାଣିଛି କି ନାହିଁ। ତେଣୁ ଏଇଟା ହେଉଛି ରାଜ୍ୟ ସ୍ତରରେ ନିଷ୍ପତ୍ତି କରାଯାଇଛି। ତେଣୁ ଆପଣଙ୍କ ପାଖରେ 2ଟା କ୍ୱେଶ୍ଚିନ୍ ପହଞ୍ଚିବ, ଗୋଟେ କ୍ୱେଶ୍ଚିନ୍ ହେଉଛି ଦ୍ୱିତୀୟ ତୃତୀୟ ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଏବଂ ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ସେଇ ପିଲାମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ, ଏବଂ ପ୍ରତ୍ୟେକ ପ୍ରଶ୍ନରେ ପ୍ରତ୍ୟେକ ପ୍ରଶ୍ନପତ୍ରରେ 10ଟି ଲେଖାଏଁ କ୍ୱେଶ୍ଚିନ୍ ବା ଆଇଟମ୍ ଅଛି। ସୋ ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନେ 10ଟା ପ୍ରଶ୍ନର ଉତ୍ତର ଦେବେ, ଏବଂ ଚତୁର୍ଥ ଏବଂ ତଦୁର୍ଦ୍ଧ ଯେଉଁମାନେ ଅଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ମଧ୍ୟ ଗଣିତରେ 10ଟି ପ୍ରଶ୍ନର ଉତ୍ତର ଦେବେ। ମୁଁ କେବଳ ଗଣିତ ବିଷୟ ସମ୍ପର୍କରେ ଏଠି ଆଲୋଚନା କରୁଛି। ତେଣୁ ପୁଣି ଥରେ କହିଦେଉଛି ଯେ 2ଟି ପ୍ରଶ୍ନପତ୍ର, ଗୋଟିଏ ପ୍ରଶ୍ନପତ୍ର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ, ଆଉ ଗୋଟେ ପ୍ରଶ୍ନପତ୍ର ହେଉଛି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରଥମ ଶ୍ରେଣୀ ପିଲା ଅଛନ୍ତି ଆମେ ତାଙ୍କର କୌଣସି ବେସ୍ଲାଇନ୍ କରୁ ନାହୁଁ। ସୋ ତାପରେ ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ପ୍ରଶ୍ନର 2ଟି କଥା ଆସିବ, ଗୋଟେ ହେଉଛି ଆଇଦର ଠିକ୍ ଉତ୍ତର ଲେଖିଛି ବା ଭୁଲ ଉତ୍ତର ଲେଖିଛି, ତାର ମଝିରେ ମଝିରେ ଅଧା ଠିକ୍ ଅଧା ଭୁଲ ଏମିତି ହବନି। ଯଦି 100% କରେକ୍ଟ କରିଛି ତାହେଲେ ଠିକ୍, ଯଦି 100% କରେକ୍ଟ କରିନାହିଁ ତାହେଲେ ଭୁଲ। ଆପଣମାନଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚି ଯାଇଥିବ। ବର୍ତ୍ତମାନ ମୁଁ ଗୋଟେ ଗୋଟେ ପ୍ରଶ୍ନକୁ ଦେଖିକି କହୁଛି ଯେ ଦ୍ୱିତୀୟ ଶ୍ରେଣୀରେ ଯେଉଁ ପ୍ରଶ୍ନପତ୍ରଟି ଅଛି ସେଥିରେ ଲେଖାଯାଇଛି ଯେ ଡ୍ରଇଂ ସିଟ୍ରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ ପଢ଼। ସେଥିରେ 5ଟି ସଂଖ୍ୟା ଲେଖାଯାଇଛି, 9, 12, 29, 35 ଏବଂ 80। ଏଇ 5ଟି ସଂଖ୍ୟାକୁ ଆପଣ ଗୋଟେ କାଗଜରେ ଲେଖିଦେବେ, ପିଲାକୁ କହିବେ ପଢ଼। ଯଦି ସେ ସଂଖ୍ୟା ଗୁଡ଼ାକୁ ଚିହ୍ନିଦେଲା, କହିଦେଲା 9, 12, 29, 35, 80, ତାହେଲେ ଆପଣ କହିବେ ଯେ ଠିକ୍ ଅଛି। ତିନୋଟି ପ୍ରଶ୍ନର ଯଦି ସିଏ ଠିକ୍ ଉତ୍ତର ଦେଲା, ବା 3ଟି ସଂଖ୍ୟାକୁ ପଢ଼ିଦେଲା, ତାହେଲେ ଆପଣ ତାକୁ ଠିକ୍ ଭାବେ ଚିହ୍ନଟ କରିବେ। ଯଦି ସେ 2ଟା ପଢ଼ିଦେଲା ଆପଣ ତାକୁ ଠିକ୍ ଭାବରେ ଚିହ୍ନଟ କରିପାରିବେ ନାହିଁ, ବା ଗୋଟେ ପଢ଼ିଲେ କରିପାରିବେ ନାହିଁ। ମିନିମମ୍ ଯଦି 5ଟା ପଢ଼ିଦେଲା ତ ଭଲ କଥା, 4ଟା ପଢ଼ିଦେଲା ଭଲ କଥା। ଯଦି 5ଟି ସଂଖ୍ୟା ଭିତରୁ ସେ 3ଟି ସଂଖ୍ୟାକୁ ଚିହ୍ନଟ କରିଦେଲା ବା ପଢ଼ିଦେଲା ଏଇଟା କ'ଣ କ'ଣ, ତାହେଲେ ଆପଣ ତାକୁ 1 ନମ୍ବର ଦେବେ, ଅଦରୱାଇଜ୍ ନମ୍ବର ଦେବେ ନାହିଁ। ଯେଉଁ ପିଲା କିଛି କରିପାରୁନାହିଁ ତାହେଲେ ଆପଣ ତାକୁ ନମ୍ବର ବି ଦେବେ ନାହିଁ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ପ୍ରଶ୍ନ ହେଉଛି, ଟେବୁଲ ଉପରେ ରଖାଯାଇଥିବା ଗୋଡ଼ି ମଧ୍ୟରୁ 15ଟି ଗୋଡ଼ି ନିଅ। ଆପଣ ଯଦି ସେଠି ଟେବୁଲ ଥିବ ଟେବୁଲ ଉପରେ ରଖିପାରିବେ, ନହେଲେ ଯଦି ଚଟାଣରେ ଚଟାଣ ଉପରେ 40ଟି ଗୋଡ଼ି ରଖିଦେବେ, 40ଟି, 39ଟି, 38ଟି ଏଇଭଳିଆ। କିନ୍ତୁ 15ଟି ଗୋଡ଼ିରୁ ବହୁତ ଅଧିକ ଥିବ, ତାର ତ 30ରୁ ଅଧିକ ଗୋଡ଼ି ଆପଣ ରଖିବେ, 30ରୁ 40ଟା ଭିତରେ ଗୋଡ଼ି ରଖିବେ, ତାକୁ କହିବେ 15ଟା ଗୋଡ଼ି ମୋତେ ବାଛିକି ଦେ, 15ଟା ଗୋଡ଼ି ମୋତେ ଦେ। ସିଏ ତାର କେମିତି କ'ଣ ଗଣିକି ଦଉଛି ଆମର ତା ସହିତ ସମ୍ପର୍କ ନାହିଁ। ଯଦି ସିଏ ଆପଣଙ୍କୁ 15ଟା ଗୋଡ଼ି ଦେଇଦେଲା ଠିକ୍ରେ, ତାହେଲେ ଆପଣ ତାକୁ 1 ନମ୍ବର ଦେବେ, ନହେଲେ ନମ୍ବର ଦେବେ ନାହିଁ। 14ଟା ଦେଲେ ଆପଣ ନମ୍ବର ଦେବେ ନାହିଁ, ଆଇଦର 15ଟା ଏକ୍ଜାକ୍ଟଲି 15ଟା ଦେଲେ ଗୋଟେ ନମ୍ବର ପାଇବ, ଯଦି 14 ବା 16 ଦେଲା ଆପଣ ତାକୁ ନମ୍ବର ଦେବେ ନାହିଁ, ତା ଅର୍ଥ ତାକୁ 15 ଗଣନ ଆସେ ନାହିଁ, 15ଟା ସିଏ ଗଣିପାରୁ ନାହିଁ।
তৃতীয় কোশ্চিন হচ্ছে 23 কু অক্ষর লেখ তাকে কহিবে আপনার পাখি ডাকবে কারণ সব কোশ্চিন গুলা ইন্ডিভিজুয়ালি হব আপনার ক্লাসে যেমনি গ্রুপে ধরতো আপনার ক্লাসে চারিজন পিলা আছেন দ্বিতীয় তৃতীয় শ্রেণী পিলা চারজন পিলাঙ্ক পাই আপনার ডাকি দেবে জনক পাখি ডাকবে তা কাম সরলা পুনে আউ জনক ডাকবে তা কাম সরলা পুনে আউ জনক ডাকবে ব্যক্তিগত ভাবে এ মূল্যায়নটি করা যাব সো পিলাটিকে কহিবে তা পাখি যদি কাগজটি থিব আপনার পাখি যদি কাগজটি থিব তবে দেখা 23 লেখিলু অক্ষরে সে লিখিব তে হর্ষই তালবেশ্বর হর্ষইকার লিখিব দন্তেশ্বর লিখিলে বি আপনার কিছু কাটন্তু না কারণ এটি আমি ল্যাঙ্গুয়েজ কু ইনভলভ করুনে আমি পিলাটি সংখ্যাটা কু পড়িকি অক্ষর লিখি পারুছি কি নাই করিবা সো 23 লিখিলে এক নম্বর দেবা যদি লিখি ন পারলা তাহলে নম্বর দেবা না 2 3 যদি সে লিখিলা 2 তাহলে নম্বর না কারণ তাকে সংখ্যাটা পড়ি আসে না সে দুইটা অলগা পড়ুছে তিনটা অলগা পড়ুছে তেমন সেটা নম্বর না নম্বর আপনার দেবে না তাপরে চার নম্বর কোশ্চিন হচ্ছে বড় সংখ্যাটি কু চিহ্ন সো চারটা সংখ্যা কু আপনার লিখি দেবে গোটে কাগজরে পাঁচ টিকে গ্যাপ দেবে অঠেইশ পুল টিকে গ্যাপ দেবে বয়ালিশ পুল টিকে গ্যাপ দেবে উনিশ লাগি লাগি লিখিবে না কারণ লাগি লাগি লিখিলে পিলার সংখ্যা ভিতরে টিকে কনফ্যুজন হয়ে সে পাঁচ অঠেইশ বলে ধরি নেই পারে ছোট পিলা তেমন পাঁচ টিকে গ্যাপ দেবে গোটে ইঞ্চ গ্যাপ দিওন্তু লেখন্তু অঠেইশ পুনি গোটে ইঞ্চ গ্যাপ দিওন্তু লেখন্তু বয়ালিশ বা পুনি গোটে ইঞ্চ গ্যাপ দিওন্তু লেখন্তু উনিশ যদি সে বড় সংখ্যাটা চিহ্নই নেই পারলা আপনার সংখ্যা পড়িবে না তাকে কহিবে যে চারটা সংখ্যা লেখা হয়েছে আজ বড় কোটা এবং লেখিলা বেলা আপনার অঙ্ক গুড়াকের সাইজ টিকে সমান থাকা দরকার গোটে জায়গায় চারিটা বড় করেদেলে সে কহিদেব এইটা বড় তেমন অঙ্ক গুড়াকের সাইজ প্রায় গোটে প্রকার রহব তেমন সে যদি বয়ালিশটা চিহ্নই দেলা সে নপড়ি পার সে যদি কহিদেব এইটা বড় তাহলে আপনি তাকে গোটে নম্বর দেবে অন্য অন্য কোনসি ক্ষেত্রে আউ আপনি তাকে নম্বর দেবে নাহি পাঁচ নম্বর কোশ্চিনটা হচ্ছে আপনার তাকে পচারিবে সতেইশে দুইর স্থানীয় মান কেতে সতেইশটা যদি লেখা হয়েছিব লেখিকি দেখি পারিবে লেখাটা থাকাটা বেটর কহিবে এই যে সংখ্যাটা লেখা যাইছে এটা সতেইশ আর এতে দুইর স্থানীয় মান কেতে যদি সে কহিদেলা 20 তাহলে ঠিক আছে আপনার নম্বর দেবে 2-10 কহিলে বি নম্বর দেবে 2-10 যাহা 20 সেয়া তার সে স্থানীয় মান জানিপারছি 10 কহিলে 2 অছি বলে জানিপারছি 20 কহিলে নম্বর দেবে 2-10 কহিলে নম্বর দেবে তার ব্যতীত আউ যাহা কহিব কোথায় আপনি নম্বর দেবে নাই তারপরে কোশ্চিন নম্বর 6 কু আসন্তু যোগফল লেখ আমি তিনটা দেইছু সংখ্যা 8+9 কেতে 5+30 কেতে 25+12 কেতে কি যদি যেকোনো গোটা করে যদি করে দেউছি আপনি তাকে নম্বর দেবে যদি কোনসি গোটা করে সে যোগফল করি পারবে তাহলে তাকে নম্বর দেবে না সেমিতি বিয়োগফল লেখ দিয়া যাইছি 8-4 18-8 15-11 যদি সে ঠিক উত্তরটা যেকোনসি গোটি করে লেখি দেই পারছি তাহলে আমি তাকে এক নম্বর দেবা আঠটি গাইর প্রশ্ন নম্বর 8 হচ্ছে আঠটি গাইর মোট গোড় সংখ্যা কেতে সে কহিব যে আঠটি গাইর মোট গোড় সংখ্যা হচ্ছে 32 আঠটি গাইর মোট গোড় সংখ্যা হল 32 যে সেইটাকে কেবল কহিব যদি সে ঠিক রে কহি পারলা তাহলে আপনি তাকে যদি 32 কহিদেলা বা লেখিদেলা তাহলে আপনার নম্বর দেবে কিন্তু যদি সে আপনার যদি এই প্রশ্নটা যদি সে পড়িপার না আপনার প্রশ্নটা পড়িদেবে এই বিকজ কোশ্চিন নম্বর 8টা হচ্ছে গোটে ওয়ার্ড প্রোবলেম কোশ্চিন নম্বর 9টা বি তা তলে আছে সেটা বি গোটে ওয়ার্ড প্রোবলেম তেমন আপনার কোশ্চিন নম্বর 8টা পড়িদেবে আঠটি গাইর মোট গোড় সংখ্যা কেতে তাকে কহিদেবে থর কহিদেবে রহি রহি কি আঠটি গাইর মোট গোড় সংখ্যা কেতে এমনি কহিলে আঠটি গাইর মোট গোড় সংখ্যা কেতে আউ বেশি বুঝাইবে কহিবে যে আঠটা গাই ছিলা তা গোটে গাইর চারিটা গোড় হলে আঠটি গাইর কেতোটি গোড় সেমিতি কহিলে প্রশ্নটি কেবল পড়িলে আঠটি গাইর মোট গোড় সংখ্যা কেতে এটি কহিলে দ্বিতীয় প্রশ্নটি পড়িদেবে 8 নম্বর প্রশ্নটি যদি সে কহিদেলা 32 বা লিখিদেলা 32 আপনি তাকে নম্বর দেবে নহলে দেবে না যদি সে কহিদেলা 4×8 নম্বর দেবে না কারণ 4×8 গুলে 32 হয়ে বলি আমার জানিবার অছি তারপর নেক্সট হচ্ছে বাক্সরে থিবা 9টি খেলনা 3টি খেলনা তুমি নেই যিবা পরে বাক্সরে আউ কেতোটি খেলনা রহিব প্রশ্নটিকে দ্বিথর পড়িলে রহি রহি পড়িবে বাক্সরে থিবা 9টি খেলনারু 3টি খেলনা তুমি নেই যিবা পরে বাক্সরে আউ কেতোটি খেলনা রহিব মু যেমিতি পড়ুছি প্রশ্নটিকে সেইমিতি পড়িলে বাক্সরে থিবা 9টি খেলনারু 3টি খেলনা তুমি নেই যিবা পরে
ବାକ୍ସରେ ଆଉ କେତୋଟି ଖେଳଣା ରହିବ, ସେ ଏକ୍ଜାକ୍ଟଲି ଉତ୍ତରଟା କହିବାର ଅଛି। ସିଏ କହିବନି ଯେ ନଅ ଖେଳଣା ତିନି ସମାନ ଜାଣିନି କିମ୍ବା ସିଏ କଣ କରୁଛନ୍ତି, ସେ ଉତ୍ତରଟି ଯଦି କହିବ ଠିକ ଭାବରେ, ଛଅ ଯଦି କହିବ ଆମେ ତାକୁ ନମ୍ବର ଦେବା, ଅଧରେ ନମ୍ବର ଦେବା ନାହିଁ। ତେଇଶରୁ ଆରମ୍ଭ କରି ବତିଶ ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖ, କହିବେ ତେଇଶରୁ ଆରମ୍ଭ କର, ବତିଶ ଯୋଉଠି ସରିବ ସେଠି ବତିଶ ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖ, ତେଇଶରୁ ଆରମ୍ଭ କରିକି ବତିଶ ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖ, ଏଇଟା କହିବେ। ଏଇଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଦଶଟି ପ୍ରଶ୍ନ ଅଛି, ଦଶଟି ପ୍ରଶ୍ନ ଆପଣ ଜଣ ଜଣ କରି ପିଲାଙ୍କୁ ପାଖକୁ ଡାକିବେ, ପାଖରେ ଗୋଟେ କାଗଜ ରଖିଥିବେ, ଯାହା ଯାହା ସାମଗ୍ରୀ ଦରକାର ଆଗରୁ ପ୍ରସ୍ତୁତ କରିକି ରଖିଥିବେ, ଏବଂ ଜଣ ଜଣ କରି ପିଲାଙ୍କୁ ଡାକିକି ସିଏ ଯାହା ଉତ୍ତର ଦେଉଛି ସେ ଅନୁଯାୟୀ ଆପଣ ଗୋଟେ ନୋଟ୍ କରୁଥିବେ। ଏବଂ ସେଟା କେମିତି ନୋଟ୍ କରିବେ, ନୋଟ୍ କରିବେ ହେଉଛି ଠିକ ଉତ୍ତର ଦେଲେ ହେଲେ ଟିକ୍ ମାରିବେ, ଭୁଲ ଉତ୍ତର ଦେଲେ ହେଲେ ତିନିଟା କଥା, ଠିକ ଉତ୍ତର ଦେଲା କି ହଁ, ଭୁଲ ଉତ୍ତର ଦେଲା କି, ଯଦି ଭୁଲ ଉତ୍ତର ହେଉଛି ଭୁଲ ଉତ୍ତର ଟିକ୍ ମାରିବେ, ବା କିଛି ରେସପଣ୍ଡ କଲା ନାହିଁ, ଗୋଟେ ପିଲା କିଛି କହିଲାନି ଛିଡ଼ା ହେଲା, ଆପଣ ତାକୁ ପଚାରିବେ ଆଠଟି ଗାଈର ମୋଟ ଗୋଡ ସଂଖ୍ୟା କେତେ, ସିଏ ଠିକ ଉତ୍ତର କହିଲାନି କି ଭୁଲ ଉତ୍ତର କହିଲାନି, ଭୁଲ ଉତ୍ତର ଦେଇଥିଲେ ବି ଆମେ ଦେଖିଥାନ୍ତେ ଭୁଲ ହେଲା, ସେ କିଛି ରେସପନ୍ସ କଲାନି ମାନେ ଆମେ ନୋ ରେସପନ୍ସ। ତିନି ପ୍ରକାର ଉତ୍ତର ଆପଣ ଫିଟ୍ ଆପଣଙ୍କୁ ଆପଣଙ୍କର ଯୋଉ ସାର୍ ମ୍ୟାଡମ୍ ମାନେ ଅଛନ୍ତି ଡାଏଟ୍ରେ ଏପିଆଇରେ ବାଇଟ୍ରେ, ସେମାନେ ଆପଣଙ୍କୁ ଯେତେବେଳେ ମାଗିବେ ଯେ ରେସପନ୍ସ ଦିଅ, ଆପଣ ସେଇଭଳି ରେସପନ୍ସ ଦେବେ ଯେ କେତେ ଜଣ ପିଲା ଠିକ ଉତ୍ତର ଦେଲେ, କେତେ ଜଣ ପିଲା ଭୁଲ ଉତ୍ତର ଦେଲେ, କେତେ ଜଣ ପିଲା କୌଣସି ରେସପନ୍ସ ଦେଲେ ନାହିଁ ବା କୌଣସି ଉତ୍ତର ଦେଲେ ନାହିଁ। ଏଇଟା ହଉଛି ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ, ଯୋଉଟା ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯୋଉଟା ଆମେ ସେଟା ବେସିକାଲି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମିନିମମ୍ କମ୍ପିଟେନ୍ସି କି ନେଇକି ଆମେ ତାକୁ ତିଆରି କରୁଛୁ, ଯୋଉଟାକି ଆମକୁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବିଶ୍ଳେଷଣ କରିବା ପାଇଁ ସୁବିଧା ହବ, ଏବଂ ଆମେ ଜାଣିପାରିବୁ ଯେ ଆମ କାର୍ଯ୍ୟକ୍ରମ କେତେ ଫଳପ୍ରଦ ହେଲା। ଏଇ ଯୋଉ ଭଳିଆ ପ୍ରଶ୍ନ କରାଯାଇଛି ଏକ ନମ୍ବରରୁ ଦଶ ନମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ, ଯେତେବେଳେ ଆମେ ଟର୍ମିନାଲ ଟେଷ୍ଟ କରିବୁ ଏକ୍ଜାକ୍ଟଲି ସେଇ ଭଳିଆ ପ୍ରଶ୍ନ କରିବୁ, ସେଇ ପାଖାପାଖି ପ୍ରଶ୍ନ କରିବୁ, କିନ୍ତୁ ସେ ସଂଖ୍ୟା ଗୁଡାକ ବଦଳି ଯାଇଥିବ ଆଉ ଅଙ୍କଟା ଟିକେ ବଦଳି ଯାଇଥିବ ଏଇଭଳିଆ। କାରଣ ଆମେ ଦେଖିବୁ ଯେ ଯୋଉ ପ୍ରକାର ପ୍ରଶ୍ନରେ ପିଲା ବେସ୍ଲାଇନ୍ରେ ଯାହା ଉତ୍ତର ଦେଇଛି, ଯେତେବେଳେ ଆମେ ଟର୍ମିନାଲ କରୁଛୁ ତାର ସେଥିରେ ଇମ୍ପ୍ରୁଭ ହେଇଛି କି ନାହିଁ ସେଇ ପ୍ରକାରର ପ୍ରଶ୍ନ ରହିବ, କିନ୍ତୁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ରହିବ ନାହିଁ। ଏବେ ଆମେ ଆସିବା ଚତୁର୍ଥ ଓ ତଦୁର୍ଦ୍ଧ ଶ୍ରେଣୀର ଶିକ୍ଷାର୍ଥୀଙ୍କ ନିମନ୍ତେ ଯୋଉ ପ୍ରଶ୍ନ ଅଛି ସେଗୁଡ଼ିକୁ ଟିକେ ଦେଖିବା। ପ୍ରଶ୍ନ ନମ୍ବର ଏକ ହେଉଛି ସଂଖ୍ୟାଗୁଡ଼ିକୁ ପଢ଼, ସେଠି ଯେମିତି ଦିଆହେଇଥିଲା ସେମିତି ଦିଆହେଇଛି, ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆହେଇଛି, ଆପଣ ସେମିତି ଯେମିତି ସେଠି ଲେଖିଥିଲେ ସେମିତି କାଗଜରେ ଲେଖିଦେଇଥିବେ, ସଂଖ୍ୟା ଗୁଡ଼ିକୁ ପରିଷ୍କାର ଭାବରେ ଲେଖିଥିବେ, ସ୍ପଷ୍ଟ ଭାବରେ ଦେଖାହଉଥିବ ଯେମିତି ଲେଖିଥିବେ। ଯଦି ସେ ତିନୋଟି ସଂଖ୍ୟା ପଢ଼ିଦେଲା ତାହେଲେ ଆପଣ ତାକୁ ଏକ ନମ୍ବର ଦେବେ, ଲେଖା ହେଇଛି 213, 139, 409, 500, 333। ଯଦି ସିଏ ପଢୁଛି 213ଟାକୁ 213, ତା ଅର୍ଥ ତାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପଢି ଆସେ ନାହିଁ, ସିଏ ପଢିବ 213, 139, 409, 500, 333। ସୋ ଏଇଭଳି ପଢିଲା ତିନିଟା ସଂଖ୍ୟା ଯଦି ପଢିପାରିଲା ପାଞ୍ଚଟି ସଂଖ୍ୟା ଭିତରୁ, ତାହେଲେ ସିଏ ଆପଣ ତାକୁ ଠିକ ଉତ୍ତରରେ ନମ୍ବର ଦେବେ। ଆଉ ଯଦି ତିନିଟାରୁ କମ୍ ସଂଖ୍ୟାରେ ପଢିଲା ତାହେଲେ ତାକୁ ଭୁଲ ଉତ୍ତରରେ ନମ୍ବର ଦେବେ, ବା ଯଦି ସେ କିଛି ପଢିପାରିଲାନି ନୋ ରେସ୍ପନ୍ସରେ ଆପଣ ତାକୁ ରଖିବେ। ବର୍ତ୍ତମାନ ପ୍ରଶ୍ନ ନମ୍ବର ଦୁଇ, ଟେବୁଲ ଉପରେ ରଖାଯାଇଥିବା କାର୍ଡ ମାନଙ୍କ ମଧ୍ୟରୁ 214କୁ ଦେଖାଅ। ସୋ ଟେବୁଲ ଉପରେ ପାଞ୍ଚଟି 100 ଲେଖାଥିବା ସଂଖ୍ୟା କାର୍ଡ ଥିବ, ସୋ ଛୋଟ ଛୋଟ ସଂଖ୍ୟା କାର୍ଡ କରିଦେବେ, ଯେମିତି ଚୋର ପୋଲିସ ଖେଳିଲା ଭଳିଆ, ସୋ ତାର ଦୈର୍ଘ୍ୟ ହୋଇଥିବ 2 ଇଞ୍ଚ ପ୍ରସ୍ଥ 2 ଇଞ୍ଚ ବର୍ଗ ଆକୃତିର, ସୋ ପାଞ୍ଚଟା କାର୍ଡରେ 100 ଲେଖା ହେଇଥିବ, 4ଟି କାର୍ଡରେ 10 ଲେଖା ହେଇଥିବ ଏବଂ 6ଟି କାର୍ଡରେ 1 ଲେଖା ହେଇଥିବ। ତା ଅର୍ଥ ଆପଣଙ୍କୁ 15ଟି କାର୍ଡ ତିଆରି କରିବାକୁ ପଡିବ 2 ଇଞ୍ଚର 2 ଇଞ୍ଚରେ 2 ଇଞ୍ଚର 2 ଇଞ୍ଚରେ 15ଟି କାର୍ଡ ତିଆରି କରିଥିବେ ଆଗରୁ, ତାକୁ ଟେବୁଲ ଉପରେ ଥୋଇଦେବେ, ପିଲା ଆଗରେ ଥୋଇଦେବେ ବା ଚଟାଣରେ ଥୋଇଦେବେ, ଯୋଉଥିରେ କି 5ଟାରେ ଲେଖା ହେଇଥିବ 100, 4ଟିରେ ଲେଖା ହେଇଥିବ 10 ଏବଂ 6ଟାରେ କେବଳ 1 1 1 1 ଏମିତି ଲେଖା ହେଇଥିବ 6ଟା। ସୋ ପିଲା କହିଲେ ଦେଖା 214 ପାଇବାକୁ ହେଲେ ତୁ ମତେ କୋଉ କୋଉ କାର୍ଡ ଦବୁ, ସିଏ ଡେଫିନେଟଲି ନିଶ୍ଚିତ ଭାବରେ ଆପଣଙ୍କୁ 100 ଲେଖା ହେଇଥିବା କାର୍ଡ ଦବ 2ଟା, 10 ଲେଖାଯାଇଥିବା କାର୍ଡ ଦବ 1 ଏବଂ 1 ଲେଖାଯାଇଥିବା କାର୍ଡ ଦବ 4ଟା। ଯଦି ଏକ୍ଜାକ୍ଟଲି ସେ ଦେଇପାରିଲା 214କୁ ସୂଚେଇବା ପାଇଁ କାର୍ଡ 2ଟା 100 ଲେଖା ହେଇଥିବା କାର୍ଡ,
ଗୋଟେ ଦଶ ଲେଖା ହେଇଥିବା କାର୍ଡ ଏବଂ ଛଅଟି ସରି ଚାରିଟି ଚାରିଟି ଏକ ଲେଖା ହେଇଥିବା କାର୍ଡ ଯଦି ଦେଲେ ଆପଣ ତାକୁ ଏକ ନମ୍ବର ଦେବେ, ତା ବ୍ୟତୀତ ଅନ୍ୟ ଯେକୌଣସି କାର୍ଡ ଦେଲା ତାକୁ ଭୁଲ ଉତ୍ତରରେ ଶୂନ ନମ୍ବର ଦେବେ, ଯଦି କିଛି ଦେଇପାରିଲାନି ନୋ ରେସ୍ପନ୍ସରେ ଆପଣ ତାକୁ ରିପୋର୍ଟ କରିବେ। ତିନି ନମ୍ବର, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଅ। ସଂଖ୍ୟା ଗୁଡ଼ିକୁ ଆପଣ ଗୋଟେ କାଗଜରେ ଲେଖି ଦେଇଥିବେ, ଟିକେ ଭଲ ଭାବରେ ସ୍ପଷ୍ଟ ଭାବରେ ତାକୁ କହିବେ, ପ୍ରଥମେ ସାନ ସଂଖ୍ୟାଟାକୁ ଲେଖିବୁ, ତାପରେ ବଡ଼, ତାପରେ କ୍ରମରେ ବଡ଼ ସଂଖ୍ୟା ଲେଖି ଲେଖି ଚାରିଟା ଯାକ ସଂଖ୍ୟାକୁ ଲେ, ବଡ଼ରୁ ସାନ କ୍ରମରେ, ସରି ବଡ଼ରୁ ସାନ କ୍ରମରେ ପ୍ରଥମେ ବଡ଼ ସଂଖ୍ୟାଟାକୁ ଲେଖିବ, ତା ତଳକୁ ତାଠୁ ଟିକେ ଯୋଉଟା ସାନ ଅଛି ତାକୁ ଲେଖିବ, ତାପରେ ତାଠୁ ଟିକେ ଯୋଉଟା ସାନ ଅଛି ଲେଖିବ, ତାପରେ ସବୁଠାରୁ ଯୋଉଟା ସାନ ସଂଖ୍ୟା ଅଛି ତାକୁ ଲେଖିବ। ଯଦି ଚାରିଟା ସେ ଠିକ୍ରେ ଲେଖିଦେଲା ତାହେଲେ ଆପଣ ତାକୁ ଏକ ନମ୍ବର ଦେବେ, ଯଦି ତିନିଟା ଠିକ୍ରେ ଲେଖିକି ଗୋଟାକୁ ଭୁଲରେ ଲେଖିଲା ତାହେଲେ ନମ୍ବର ଦେବେ ନାହିଁ, ଯଦି ଗୋଟେ ଠିକ୍ରେ ଲେଖିକି ଅନ୍ୟ ତିନିଟା ଭୁଲରେ ଲେଖିଲା ତାହେଲେ ନମ୍ବର ଦେବେ ନାହିଁ, ଯଦି କିଛି କଲା ନାହିଁ ତାହେଲେ ନୋ ରେସ୍ପନ୍ସରେ ଦେବେ। ପ୍ରଶ୍ନ ନମ୍ବର ଚାରି, ପାଞ୍ଚଶହ ଅଡଚାଳିଶରେ ଚାରିର ସ୍ଥାନୀୟ ମାନ କେତେ? ଆପଣ ଏକ୍ଜାକ୍ଟଲି ଏଇଟାକୁ ପଚାରିବେ, ତାକୁ କୌଣସି ହିଣ୍ଟ ଦେବେନି ଯେ ଦଶକ ଘରେ ଚାରି ଅଛି, ଏକକ ଘରେ ଆଠ ଅଛି, ଶତକ ଘରେ ପାଞ୍ଚ ଅଛି, ଏମିତି କୌଣସି ହିଣ୍ଟ ଦେବେ ନାହିଁ। ଯଦି ସିଏ କରିଦେଲା କହିଦେଇପାରିଲା ଯେ ପାଞ୍ଚଶହ ଅଡଚାଳିଶରେ ଚାରିର ସ୍ଥାନୀୟ ମାନ ହେଉଛି ଚାଳିଶ ବା ଚାରି ଦଶ, ଚାଳିଶ କହିଲେ ନମ୍ବର ଦେବେ, ଚାରି ଦଶ କହିଲେ ବି ନମ୍ବର ଦେବେ, ତା ବ୍ୟତୀତ ଅନ୍ୟ କୌଣସି ଉତ୍ତର ନମ୍ବର ଦେବେ ନାହିଁ। ପ୍ରଶ୍ନଟିକୁ ବୁଝେଇବା ଦରକାର ନାହିଁ, ସ୍ଥାନୀୟ ମାନ ୱାର୍ଡଟାକୁ ବି ପରିବର୍ତ୍ତନ କରିବେ ନାହିଁ, କାରଣ ମ୍ୟାଥମେଟିକ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ପ୍ରତ୍ୟେକ ଶବ୍ଦର ଅର୍ଥକୁ ଜାଣିବା। ଯଦି ସେ ସ୍ଥାନୀୟ ମାନ ଶବ୍ଦଟାକୁ ଜାଣିଛି ତାହେଲେ ସିଏ କହିପାରିବ ଯେ ପାଞ୍ଚଶହ ଅଡଚାଳିଶରେ ଚାରିର ସ୍ଥାନୀୟ ମାନ କେତେ। ତେଣୁ ଯଦି ସେ ଠିକ୍ ଉତ୍ତର କହିଲା ଚାଳିଶ କହିଲେ ନମ୍ବର ଦେବେ, ଚାରି ଦଶ କହିଲେ ନମ୍ବର ଦେବେ, ଆଉ ଯାହା କହିଲେ ନମ୍ବର ଦେବେ ନାହିଁ। ଯଦି ସେ କିଛି ଉତ୍ତର ଦେଲା ନାହିଁ ତାହେଲେ ନୋ ରେସ୍ପନ୍ସରେ ରିପୋର୍ଟ କରିବେ। ଯୋଗଫଳ ଲେଖ ଯେକୌଣସି ଗୋଟିଏ, ଆମେ ଏଠି ଦୁଇଟି ସଂଖ୍ୟା ଦେଇଛୁ, ତିନିଶହ ପଇଁତିରିଶ ପ୍ଲସ ଚାରିଶହ ଏକ, ପାଞ୍ଚଶହ ପଞ୍ଚାବନ ପ୍ଲସ ଦୁଇଶହ ନଅ, ଏ ଦୁଇଟି ଯୋଗଫଳ ଭିତରୁ ଯଦି ଯେକୌଣସି ଗୋଟିଏ ର ଉତ୍ତର ଠିକ୍ କରିଦେଲା ତାହେଲେ ଆମେ ତାକୁ ନମ୍ବର ଦେବା। ଯଦି ସେ କିଛି କରିପାରିଲା ନାହିଁ ତାହେଲେ ନୋ ରେସ୍ପନ୍ସ, ଯଦି ଭୁଲ କଲା ତାହେଲେ ଆମେ ତାକୁ ଭୁଲରେ ହିଁ ଲେଖିବା। ସେମିତି ବିୟୋଗଫଳ ଦୁଇଟା ଦିଆଯାଇଛି, ଛଅଶହ ପାଞ୍ଚ ମାଇନସ ଦୁଇଶହ ଅଠର, ଆଉ ଗୋଟେ ଦିଆଯାଇଛି ଚାରିଶହ ପଚିଶ ମାଇନସ ଶହେ ବତିଶ। ଏ ଦୁଇଟା ଭିତରୁ ଯଦି ସେ ଗୋଟେ ଠିକ୍ ଉତ୍ତର କରିଦେଲା ତାହେଲେ ଆମେ ତାକୁ ନମ୍ବର ଦେବା, ଅଦରୱାଇଜ୍ ତାକୁ ନମ୍ବର ଦେବା ନାହିଁ। ଯଦି ସେ କିଛି କରିପାରିଲା ନାହିଁ ତାହେଲେ ନୋ ରେସ୍ପନ୍ସରେ ଆମକୁ ରିପୋର୍ଟ କରିବାକୁ ପଡିବ। ଆମର ଯୋଉ ଟିଚର ଏଜୁକେଟର ଯିଏ ଆପଣଙ୍କର ମେଣ୍ଟର ଅଛନ୍ତି ତାଙ୍କୁ ଯେତେବେଳେ ଆପଣ ଦେବେ ଯେ ଏଇ ଏଇ କ୍ୱେଶ୍ଚିନ୍ରେ କେତେଜଣ ଠିକ୍ ଉତ୍ତର ଦେଇଛନ୍ତି, କେତେଜଣ ଭୁଲ ଉତ୍ତର ଦେଇଛନ୍ତି, କେତେଜଣଙ୍କର ନୋ ରେସ୍ପନ୍ସ ଅଛି, ଆପଣ ତାକୁ ସେଇଭଳିଆ ଉତ୍ତର ଦେବେ। ତାପରେ ପ୍ରଶ୍ନ ନମ୍ବର ସାତ, ଖାଲି ସ୍ଥାନ ପୂରଣ କର, ନଅ ଅଠର ସତେଇଶ ଡ୍ୟାସ ପଇଁଚାଳିଶ, ଏଇଟା ଗୁଣନର ଦକ୍ଷତାକୁ ନେଇକି ଆଧାରିତ। ଆପଣ ଏଠି କହିଦେବେନି ଯେ ନଅ ବଢି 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 ଚାଲିଛି, କୌଣସି ହିଣ୍ଟ ଦେବେନି, ଲେଖିଦେଇଥିବେ କାଗଜରେ ନଅ ଅଠର ସତେଇଶ ପଇଁଚାଳିଶ, ତାକୁ ଖାଲି କହିବେ ଏଇ ଯୋଉ କ୍ରମଟା ଅଛି ସେ କ୍ରମଟାକୁ ଯଦି ଲକ୍ଷ୍ୟ କରିବୁ ତାହେଲେ ପଇଁଚାଳିଶ ତାହେଲେ ଏଇ ଯୋଉ ଡ୍ୟାସ ଜାଗାରେ କେତେ ଉତ୍ତର ଲେଖାଯିବ, ଡ୍ୟାସରେ ଉତ୍ତରଟା ହବ ଛତିଶ, କାରଣ ନଅ କେ ନଅ, ନଅ ଦୁଇ ଅଠର, ନଅ ତିରିଶ ସତେଇଶ, ନଅ ଛଅ ଛତିଶ, ନଅ ପଞ୍ଚା ପଇଁଚାଳିଶ। ଯଦି ସେ ଛତିଶ ଲେଖିଲା ତାହେଲେ ନମ୍ବର ପାଇବ, ଅନ୍ୟ କୌଣସି ଅନ୍ୟ ଯାହା ଉତ୍ତର ଲେଖିଲା ଭୁଲ ଉତ୍ତର, ଯଦି କୌଣସି ରେସ୍ପନ୍ସ ନ କଲା ନୋ ରେସ୍ପନ୍ସ। ତେଣୁ ସିଏ ଯଦି ତା ଭିତରେ ଥିବା ପ୍ୟାଟର୍ନ ବା ସଂରଚନାକୁ ଯଦି ଚିହ୍ନଟ କରିପାରିଲା, ନଅରୁ ଅଠର ନଅ ଅଧିକ, ଅଠରରୁ ସତେଇଶ ନଅ ଅଧିକ, ସତେଇଶରୁ ନଅ ଅଧିକ ହେଉଥିବା ସଂଖ୍ୟାଟି ହେଉଛି ଛତିଶ, ସେ ଯେମିତି ଚିହ୍ନଟ କରୁଛି ଆମର କିଛି କହିବାର ନାହିଁ। ଯଦି ସେ ଛତିଶ ଉତ୍ତର ଲେଖିଲା ତାହେଲେ ଆମେ ତାକୁ ଏକ ନମ୍ବର ଦେବା, ଛତିଶ ବ୍ୟତୀତ ଅନ୍ୟ ଯେକୌଣସି ଉତ୍ତର ଲେଖିଲେ ଆମେ ତାକୁ ଭୁଲ ଉତ୍ତର ଭାବରେ ଚିହ୍ନଟ କରିବା, ଯଦି କୌଣସି ଉତ୍ତର ଦେଲା ନାହିଁ ନୋ ରେସ୍ପନ୍ସ ଭାବରେ ଚିହ୍ନଟ କରିବା। ତାପରେ ପ୍ରଶ୍ନଟି ଯୋଉଟା ଅଛି ପ୍ରଶ୍ନ ନମ୍ବର ନଅ, ପ୍ରଶ୍ନଟିକୁ ଆପଣ ପଢିଦେବେ, କାହିଁକି ନା ଏଟା ହଉଛି ଗୋଟେ ୱାର୍ଡ ପ୍ରୋବ୍ଲେମ ବା ଧାରାଗଣିତ, ଆମେ ତାକୁ କହୁ ଉକ୍ତିମୂଳକ ସମସ୍ୟା। ଦୁଇଶହ ଅଡଚାଳିଶଟି କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସରି ପ୍ରଶ୍ନ ନମ୍ବର ଆଠ ହଉଛି, ପ୍ରଶ୍ନ ନମ୍ବର ଆଠ ଛାଡିଦେଇଛି, ତିନିଶହ ଅଠର ହରଣ ଛଅ ସମାନ କେତେ? ତାକୁ କହିବେ ତିନିଶହ ଅଠରରେ ଛଅ ହରିକି ଦେଖା, ଯଦି ସେ ଠିକ୍ ଉତ୍ତର କରିଦେଲା ତାହେଲେ ନମ୍ବର ଦେବେ, ଭୁଲ ଉତ୍ତର କଲେ ନମ୍ବର ଦେବେ ନାହିଁ, ଭୁଲ ଭାବରେ ଲେଖିବେ, ଏବଂ ଯଦି କିଛି କରିପାରିଲା ନାହିଁ ତାହେଲେ ନୋ ରେସ୍ପନ୍ସ ଲେଖିବେ। ପ୍ରଶ୍ନ ନମ୍ବର ନଅ, ଦୁଇଶହ ଅଡଚାଳିଶଟି କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇବେ? ଏଇ ପ୍ରଶ୍ନଟିକୁ ଦୁଇ ଥର ପଢିବେ, ମୁଁ ଯେମିତି ପଢୁଛି, ଦୁଇଶହ ଅଡଚାଳିଶଟି କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇବେ? ଦୁଇ ଥର ପଢିବେ,
248 କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇବେ। ଏଠି କହିବିନି ତୁ ହରଣ କରିଦେ ଉଦାହରଣ, ସେମିତି କୌଣସି ହିନ୍ସ ଦେବା ଦରକାର ନାହିଁ। କେବଳ ପ୍ରଶ୍ନଟିକୁ ରହି ରହି ସ୍ପଷ୍ଟ ଭାବରେ ଦୁଇଥର କରିବେ। ପିଲା ତାପରେ ତାକୁ ଯାହା କରୁଛି, ଯଦି ସେ କରିଦେଇ ପାରିଲା ହରଣ କରିଦେଇ ପାରିଲା, ଆପଣ କହିବେ ହରଣ ହବ ବାଣ୍ଟି ବଣ୍ଟା ହେଇଛି ଲେଖା ହେଇଛି ସମାନ ଭାବରେ ବଣ୍ଟା ହେଇଛି। ଏଠି ଭାଗ କ୍ରିୟା ପ୍ରକାରର ସୂଚନା ବା ହିନ୍ସ ଆପଣ ଦେବେ ନାହିଁ। ତାକୁ ଖାଲି କହିଦେବେ ଯେ 248 କୋଳିକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ଲେଖାଏଁ କୋଳି ପାଇବେ, ଏତିକି କହିବେ। ଯଦି ସେ ଉତ୍ତର କହିଦେଲା ଯେ 124 ଲେଖାଏଁ କୋଳି ପାଇବେ ହରଣ କରିକି କହିଲା ବା ମନେ ମନେ ହରଣ କରିକି କହିଦେଲା, ତାହେଲେ ଆପଣ ତାକୁ ନମ୍ବର ଦେବେ। ଠିକ ଉତ୍ତର ଜାଗାରେ ଲେଖିବେ ଠିକ ଉତ୍ତର ଦେଇଛି, କିମ୍ବା ଯଦି ସେୟା କହିଲାନି ଲେଖିବେ ଭୁଲ ଉତ୍ତର ଦେଇଛି, କିମ୍ବା ଯଦି କିଛି କହିପାରିଲାନି ଖାଲି ଛିଡ଼ା ହେଲା ଟିକେ ସମୟ ଦେବେ, ଯଦି ତାପରେ ଆପଣ କହିବେ ଯେ ନୋ ରେସ୍ପନ୍ସ। ତାପରେ ତାକୁ କହିବେ ଗୋଟେ ଘଣ୍ଟାର ଚିତ୍ର କରିକି ସେଥିରେ 4:15 ସମୟକୁ ଦେଖା। ସେ ଘଣ୍ଟା ଚିତ୍ର କରିବ, 4:15 ସମୟକୁ ଦେଖିବାକୁ ହେଲେ ଘଣ୍ଟା କଣ୍ଟାଟା 4 ପାଖରେ ରହିବ ଏବଂ ମିନିଟ କଣ୍ଟାଟା 3 ଉପରେ ରହିବ। ଯଦି ସେ ଏଇଟାକୁ କରିଦେଲା ତାହେଲେ ଆପଣ ତାକୁ ଠିକ ନମ୍ବର ଦେବେ, ଅଦରୱାଇଜ୍ ତାକୁ ନମ୍ବର ଦେବେ ନାହିଁ। ଯଦି କିଛି କରିପାରିଲା ନାହିଁ ଖାଲି ଛିଡ଼ା ହେଲା ବା କହିଲା ମୁଁ ଜାଣିନି, ତାହେଲେ ନୋ ରେସ୍ପନ୍ସରେ ଦେବେ। ମୁଁ ଭାବୁଛି ଏଇଭଳି ଭାବରେ ଆପଣ ପ୍ରତ୍ୟେକ ପିଲାଙ୍କୁ ଡାକିକି ଇଣ୍ଡିଭିଜୁଆଲି ସୋମବାର ଦିନ ପରୀକ୍ଷଣ ହବ ଗଣିତରେ ଏବଂ ମଙ୍ଗଳବାର ଦିନ ଭାଷାରେ ପରୀକ୍ଷଣ ହବ। ତେଣୁ ସୋମବାର ଦିନ ସବୁ ଜାଗାରେ ଆପଣ ଗଣିତର ଏଇଭଳି ପରୀକ୍ଷଣ କରିବେ, ବେସ୍ଲାଇନ୍ ଆସେସମେଣ୍ଟ କରିବେ ଏବଂ ଆପଣଙ୍କର ଯିଏ ମେଣ୍ଟର୍ସ ଅଛନ୍ତି, ଟିଚର୍ ଏଜୁକେଟର୍ସ ଯିଏ ଅଛନ୍ତି, ତାଙ୍କୁ ଆପଣ ରିପୋର୍ଟ କରିବେ। ପ୍ରତ୍ୟେକ ପ୍ରଶ୍ନର ପ୍ରତ୍ୟେକ ପିଲା ପାଇଁ ଆପଣ ଉତ୍ତର ସେ ଯାହା ଦେଲା ତାକୁ ନୋଟ୍ କରିବେ। କିନ୍ତୁ ଆପଣ ଯେତେବେଳେ ଦେବେ ଆପଣଙ୍କର ମେଣ୍ଟର୍କୁ, ଆପଣ କହିବେ ଯେ କେତେ ଜଣ ପିଲା ଦ୍ୱିତୀୟ ତୃତୀୟ ଶ୍ରେଣୀର କେତେ ଜଣ ପିଲା 1 କୋଶ୍ଚିନ୍ରେ ଠିକ ଉତ୍ତର ଦେଇଛନ୍ତି, 1 କୋଶ୍ଚିନ୍ରେ କେତେ ଜଣ ଭୁଲ ଉତ୍ତର ଦେଇଛନ୍ତି, 1 କୋଶ୍ଚିନ୍ରେ କେତେ ଜଣ ପିଲା କୌଣସି ରେସ୍ପନ୍ସ ଦେଇନାହାନ୍ତି। ଏଇଭଳି ଭାବରେ ଆପଣ ରିପୋର୍ଟ ଦେବେ। ଆମେ ରିପୋର୍ଟର ଗୋଟେ ଫର୍ମାଟ୍ ବି ଆମର ମେଣ୍ଟର ସାର୍ ଯେଉଁମାନେ ଆମର ସାର୍ ମ୍ୟାଡମ୍ ଅଛନ୍ତି ଆମେ ତାଙ୍କ ପାଖକୁ ପଠେଇବୁ। ଆଶା କରାଯାଉଛି ଏଇ ଯାହା ମୁଁ ଆଲୋଚନା କଲି ତାକୁ ଆପଣମାନେ ଟିକେ ଚିନ୍ତା କରିବେ। ଚିନ୍ତା କରିକି ତଦନୁଯାୟୀ ଯଦି ଆମେ ବେଷ୍ଟ ଲାଇନ୍ ଆସେସମେଣ୍ଟ କରିବା, ଆମେ ଭାବୁଛି ସାରା ଓଡ଼ିଶାରେ ଆମ ଭିତରେ କୌଣସି ପ୍ରକାର ଆମ୍ବିଗୁଇଟି ରହିବ ନାହିଁ ଏବଂ ଆମେ ସମସ୍ତେ ଗୋଟିଏ ଉପାୟରେ ଓଡ଼ିଶା ସାରା ଯେତିକି ଆମେ 8,000 ଅଧିକ ଆମର ଗୁରୁ ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ 8,000 ଅଧିକ ଯୋଉ ଗୁରୁ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ରେସ୍ପନ୍ସ ଗୋଟେ ପ୍ରକାରର ହିଁ ଆସିବ। ଧନ୍ୟବାଦ।